ଯାଜପୁର ପୋଲିସ ପ୍ରତି ଗୋଟେ ଇଏ ହଉଛି ଗୋଟେ ସମଷ୍ଟିଗତ କଷ୍ଟ ଅଛି ଯାଜପୁର ଜିଲ୍ଲାବାସୀଙ୍କ ପାଇଁ ଏଇଥିପାଇଁ ଯେ ଯାଜପୁର ପୋଲିସ ଆଜି ସାରା ଓଡିଶାରେ ନୁହେଁ ସାରା ଭାରତରେ ନିନ୍ଦିତ। ଆପଣ ଯୋଉ କଥା କହୁଥିଲେ ଯାଜପୁର ପୋଲିସର ଏ ଯୋଉ କାର୍ଯ୍ୟକୁ ସାରା ଭାରତରେ ବର୍ତ୍ତମାନ ନିନ୍ଦାର କାରଣ ହବାକୁ ଯାଉଛି। କିଏ ହୋଲି ଖେଳିବାକୁ କାହାକୁ ମନା ନାହିଁ, କିଏ ଏନ୍ଜୟ କରିବାକୁ କାହାକୁ ମନା ନାହିଁ। ବିଷୟ ହଉଛି ଆପଣ ଦେଖିଥିବେ ପୋଲିସ ହୋଲି ଖେଳ ବିଭିନ୍ନ ଫଙ୍କସନ ଫଙ୍କସନ ଯାଇକି ଆଇନ ଶୃଙ୍ଖଳା ରକ୍ଷା କରିବାକୁ ଯାଏ, କିନ୍ତୁ ଆପଣ ଦେଖିବେ ହୋଲି ଦିନ ବି ପବ୍ଲିକ ବି ପୋଲିସ ଡ୍ରେସରେ ରଙ୍ଗ ପକେଇ ପାରିବେ ନାହିଁ, ଯଦି ରଙ୍ଗ ପକେଇବେ ତାଙ୍କୁ ଗିରଫ କରାଯିବ। ତେଣୁ ଏ ସମୟରେ ପୋଲିସ ନିଜେ ନିଜ ବର୍ଜି ଉପରେ ରଙ୍ଗ ପକଉଛି, ଆଠୁ ଦୁଃଖ କଥା ଆଉ କିଛି ନ ହୋଇପାରେ। ଆପଣ ଦେଖନ୍ତୁ ଯାଜପୁର ପୋଲିସ ଆଜି ଖାଲି ଏଇ ନାଗିନ ଡ୍ୟାନ୍ସକୁ ନେଇକି ନୁହେଁ, ଆଜି ବିଭିନ୍ନ ଜାଗାରେ ବର୍ତ୍ତମାନ ତାଙ୍କ ପ୍ରତି ଗୋଟେ ଭୟଙ୍କର ଭାବରେ ଅସନ୍ତୋଷ ପ୍ରକାଶ ପାଇଛି, ଗୋଟେ ସମଷ୍ଟିଗତ ଅସନ୍ତୋଷ ମୁଁ ଏଥିପାଇଁ କହିବି। ଦେଖନ୍ତୁ ବିଗତ ଦିନରେ ଆପଣ ଗଣମାଧ୍ୟମ ମଧ୍ୟ ପ୍ରଚାର କରିଛନ୍ତି ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ସାଧାରଣ ଲୋକମାନେ ପୋଲିସ ଗାଡି ପୋଡ଼ିବା ପାଇଁ ଗଲେ। ଆପଣ ଦେଖନ୍ତୁ ଗୋଟେ ଝୁମ୍ପୁରି ଫାଣ୍ଡି ଅଛି, ଜଣେ ଏଏସ୍ଆଇ ଜଣେ ମହିଳା ପ୍ରତି ଦୁର୍ବ୍ୟବହାର କରିବା ଫଳରେ ସେ ଆଜି ସସ୍ପେଣ୍ଡ ହେଇଛନ୍ତି। ଆଉ ଜାର୍କା ଫାଣ୍ଡି ଧର୍ମଶାଳା ଫାଣ୍ଡିରେ ଆପଣ ଦେଖିବେ ଦୁଇ ତିନି ଜଣ ପବ୍ଲିକ ମାନେ ଥାନା ଭିତରେ ମଦ ପିଉଥିଲେ, ଏସପି ଯାଇକି ନିଜେ ସରପ୍ରାଇଜ ଭିଜିଟରେ ଧରା ପଡ଼ିଲେ। ଆପଣ ଏ କଥା ଚାଲିଲା ବେଳେ ସିଏ ସେଇ ସମୟରେ କଣ କରୁଛନ୍ତି, ଯେତେବେଳେ କରୋନା ଗାଇଡଲାଇନ୍ସ ଭାଓଲେଟ କରିକି ମଦ ଆପଣ ସେ ଯୋଉ ଭିଜୁଆଲକୁ ଭଲକି ଦେଖନ୍ତୁ, ଦେଖିବେ ସିଏ ଯୋଉ ଭଳିଆ ନାଚୁଛନ୍ତି। ଆପଣ ବିଭିନ୍ନ ଜାଗାରୁ ଖବର ଆସିଲାଣି ସେମାନେ ଏତେ ମାତ୍ରାରେ ମଦ ପିଇଥିଲେ। ଜଣେ ଗଣମାଧ୍ୟମର ପ୍ରତିନିଧି ପଚାରିଲା ଆଇଏସି କି ଆପଣ ଏ ଭିଜୁଆଲରେ ନାଚୁଛନ୍ତି, ସିଏ କହୁଛନ୍ତି କାଇଁ ମୁଁ ତ ନଥିଲି। ବିଷୟ ହଉଛି କଣ, ପାଣି କୋଇଲି ଥାନାଟା ହଉଛି ଯାଜପୁର ଏସପିଙ୍କ ଅଫିସ ଠାରୁ ମାତ୍ର 200-300 ମିଟର ଦୂରର କଥା, କି ଇନୁକାରୀ ଏପର୍ଯ୍ୟନ୍ତ ହଉଛି ମୁଁ କିଛି ବୁଝିପାରୁନି। ଦ୍ୱିତୀୟ କଥା ହଉଛି ଏଭଳିଆ ଏସପି ଯାଜପୁରକୁ କେବେ ଆସିନଥିଲା, ଆଠାରେ ଦୁଃଖର କଥା ଆଉ କିଛି ନାହିଁ। ଗଣମାଧ୍ୟମକୁ ଯୋଉ ଏସପି ବାରମ୍ବାର ଲୁଚୁଛନ୍ତି ଏଇଟା ହଉଛି ବଡ ଦୁଃଖ କଥା। ଯେକୌଣସି ପ୍ରଶ୍ନ ପଚାରିଲେ ଏସପି କି ପୋଲିସ ଫ୍ରେଣ୍ଡଲି ହଉଛି 5T ଅନୁସାରେ, ଏସପି ବର୍ତ୍ତମାନ ଯିଏ ଗଲା ବେଳକୁ ଲୁଚୁଛନ୍ତି, ଆଠୁ ଦୁଃଖ କଥା ଆଉ କିଛି ନ ହୋଇପାରେ। ଏସପି କ୍ଲାରିଫାଏ କରିବା ଦରକାର ଯୋଉ ଜଣକୁ ସେ ସସ୍ପେଣ୍ଡ କଣ ପାଇଁ କଲେ ନା କଣ ପାଇଁ କଲେ। ଦ୍ୱିତୀୟ କଥା ହଉଛି ସାଧାରଣ ଲୋକଙ୍କୁ ଆଇ ୱାସ କରିବା ପାଇଁ ଜଣକୁ ସସ୍ପେଣ୍ଡ କରିଦେଲେ କଣ ସରିଗଲା, ସମସ୍ତେ ଦୋଷୀ ଅଛନ୍ତି। ଆଗେ ପ୍ରଥମେ ଇନ୍ସପେକ୍ଟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବା କଥା, ଏ ପର୍ଯ୍ୟନ୍ତ ଇନ୍ସପେକ୍ଟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଜଣେ ଏଏସ୍ଆଇ କି କଣ ପାଇଁ ହେଲା, ଏତେ ଜଣ ନାଚୁଥିଲେ ସମସ୍ତେ ସମ ପରିମାଣରେ ଦୋଷୀ, ମୁଖ୍ୟ କଥା ହଉଛି ଇନ୍ସପେକ୍ଟର ବେଶୀ ଦୋଷୀ। ତେଣୁ ଇନ୍ସପେକ୍ଟର ଉପରେ କାର୍ଯ୍ୟାନୁଷ୍ଠାନ ଆଗେ ହବା ଦରକାର, ଆଉ ସମସ୍ତଙ୍କ ଉପରେ ବି ହବା ଦରକାର। ଆଉ ଯୋଉ କଥା କହିଲେ ଯାଜପୁର ପୋଲିସ ସମ୍ପୂର୍ଣ୍ଣ ଭାବରେ ଶାସକ ଦଳର ଆଙ୍ଗୁଳିରେ ନାଚୁଛନ୍ତି, ଶାସକ ଦଳ ଯଦି ଉଠ କହିବେ ଉଠିବେ, ବସ କହିବେ ବସିବେ। ତେଣୁ ଆପଣ ଦେଖନ୍ତୁ ଗୋଟେ ସମଷ୍ଟିଗତ ଅସନ୍ତୋଷ ଅଛି ଯାଜପୁର ଜିଲ୍ଲା ପୋଲିସ ଉପରେ। ଆପଣ ବାଲିଚନ୍ଦ୍ରପୁର ଥାନାର ଗାଡି ପୋଡ଼ିବା କଥା ହୁଅନ୍ତୁ, କିମ୍ବା ଆପଣଙ୍କର ଝୁମ୍ପୁରି ଫାଣ୍ଡିରେ ଏଏସ୍ଆଇ ଯୋଉ ଅସଦାଚରଣ ମହିଳାକୁ କହିବା ଉପରେ ସସ୍ପେଣ୍ଡ ହବା କଥା ହୁଅନ୍ତୁ, ଏ କଥା ଯାଜପୁର ଜିଲ୍ଲା ପୋଲିସ ଗୋଟେ ସମ୍ପୂର୍ଣ୍ଣ ଭାବରେ ଯାଜପୁର ଜିଲ୍ଲାବାସୀଙ୍କର ଆଉ ଗ୍ରହଣୀୟ ଅବସ୍ଥାରେ ନାହାନ୍ତି। ଆଉ ଶାସକ ଦଳ ଯେହେତୁ ତାଙ୍କୁ ସବୁ କେସରେ ସହଯୋଗ କରୁଛି ଆଉ ଅଭୟ ଆଣି ଦେଇଛି, ତେଣୁ ସିଏ ନାଚିବା ମଦ ପିଇବା ଥାନା ଭିତରେ ଗଞ୍ଜେଇ ଚରସ ବେପାର କରିବା ଏ କଥା ତାଙ୍କୁ ଆଉ ଭୟ ନାହିଁ।